वर्तमान सीधा सड़क नजर पकाइबा प्रदेश कांग्रेस रो एक सांबादिक सम्मेलन उपरे आज रो दिन रो कथाटे होची एई परि भाव रे विचार करा जाउ। पाठक परिवार रो दुर्नीति प्रतिदिन आसुची। प्रदीप पाणिग्राही संपर्क रे विवृति और प्रतिविवृति सरकार को बध दौछंती तंकर प्रतिनिधि मान दौछंती ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବିବୃତ୍ତି ରଖୁଛନ୍ତି। ଆଜି ବି ବାହାରିଛି ସେ ଗୋଟେ ଚିଠି ଦେଇଛନ୍ତି ଯେ ମୋ ଉପରେ ପୋଲିସ ଆକ୍ରୋଶ ରଖିକରି ହଇରାଣ କରୁଛୁ ବୋଲିକରି। ଏଣୁ ବିବୃତ୍ତି ପ୍ରତିବିବୃତ୍ତି ଚାଲିଛି। ଆମର କଥା ହେଲା ଯେ ଏ ଦୁଇ ଜଣ ଯାକ କିଏ, ଆଙ୍କୁ ଉତ୍ପନ୍ନ କରିଛି କିଏ, ଆଙ୍କୁ ପ୍ରତିପାଳିତ କରିଥିଲା କିଏ, ସିଏ ଗଲେ କୁଆଡ଼େ ପିକ୍ଚର। ଆଙ୍କୁ ଉତ୍ପନ୍ନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେମିତି ଉତ୍ପନ୍ନ କରିଥିଲେ ଆପଣମାନେ ମୋତେ ଜାଣିଛନ୍ତି। 2004 ମସିହା 2003 ମସିହାର ମୁଁ ସଠିକ୍ ବିବରଣୀ ମଧ୍ୟ କହିପାରିବି, ଆପଣ ସେ ବିଷୟରେ ସବୁ ଜାଣିପାରିବେ ଯେ ବିଜେଡ଼ିର ଆଭ୍ୟନ୍ତରୀଣ ବେପାର ମଧ୍ୟ ମୁଁ କହିପାରିବି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ଆପଣଙ୍କର ହିଞ୍ଜିଳି କାଟୁର ପ୍ରତିନିଧି ଥିଲେ, ସେ ହିଞ୍ଜିଳି କାଟୁର ବ୍ୟବସ୍ଥା ବୁଝାବୁଝି କରିବା ପାଇଁକି ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଜର ପ୍ରତିନିଧି ବାଛିଲେ। ଆପଣ ଭାବନ୍ତୁ ଜଣେ ସାଧାରଣ MLA ପ୍ରତିନିଧି ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି, ତଫାତ୍ ଆକାଶ ପାତାଳ। ସାଧାରଣ ଲୋକର ପ୍ରତିନିଧି, ମୋର ମଧ୍ୟ MLAର ଜଣେ ପ୍ରତିନିଧି ରହୁଥିଲେ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀର ପ୍ରତିନିଧି, ମୁଖ୍ୟମନ୍ତ୍ରୀ ଯେହେତୁ ଅନ୍ୟ କାମରେ ସିଏ ତାଙ୍କର ଚଳନ୍ତି ପ୍ରତିମା ବୋଲିକରି କୁହାହେବ ସେ ନିର୍ବାଚନ ମଣ୍ଡଳୀଟି ପାଇଁ ବା ଅନ୍ୟାନ୍ୟ କାମ ପାଇଁକି ସେ ଅଞ୍ଚଳ। ସେ ନିଜେ କହିଛନ୍ତି ଯେ ମୋତେ ସେ ରଖିଥିଲେ ପ୍ରତିନିଧି, ସେଠି ରଖିଥିଲେ ଏବଂ ଜିଲ୍ଲାର ଦାୟିତ୍ୱ ମଧ୍ୟ ଦେଇଥିଲେ ପରୋକ୍ଷ ଭାବରେ ମୋତେ କହିକରି, ସେ ନିଜେ କହିଛନ୍ତି, ତାଙ୍କ ଭାଷାରେ କହିଛନ୍ତି। ଏଣୁ ତାଙ୍କର ଉତ୍ପତ୍ତି କରିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ପ୍ରତିପାଳିତ କରିଛନ୍ତି ନବୀନ ପଟ୍ଟନାୟକ। ପ୍ରତିପାଳିତ କ'ଣ କରିଛନ୍ତି, ତାଙ୍କୁ ନେଇକରି ମନ୍ତ୍ରୀ କଲେ ହାୟର ଏଡୁକେସନ୍ ମିନିଷ୍ଟର। ଆପଣଙ୍କର ମନେ ଥିବ କେବଳ ହାୟର ଏଡୁକେସନ୍ ମିନିଷ୍ଟର କଲେ ତ ତାହା ନୁହେଁ, ଏବେ ତାଙ୍କର ବାହାଘର, ପୁଅ ଝିଅର ବାହାଘର ସାମାଜିକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବାକୁ ଯାଇଛନ୍ତି, ସେଥିରେ ମଧ୍ୟ ତାକୁ ଆଶୀର୍ବାଦ କରିଛନ୍ତି, କାରଣ ନ୍ୟାଚୁରାଲି ଏଇଟା ତ ସ୍ୱାଭାବିକ କଥା କରିଛନ୍ତି। ଇଏ ହେଲା ପ୍ରଦୀପ ପାଣିଗ୍ରାହୀ ସମ୍ପର୍କିତ। ପ୍ରଦୀପ ପାଣିଗ୍ରାହୀଙ୍କର ଯାହାଙ୍କ ସହିତ ସମ୍ପର୍କ ଅଛି ବୋଲିକରି ଆମେ କହୁଛେ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ, ଆଙ୍କୁ ମଧ୍ୟ ପ୍ରତିପାଳନ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଗତ 7 ବର୍ଷ ଧରିକରି। ଏ ବିଷୟରେ ମୋର ବନ୍ଧୁମାନେ କହିବେ କେତେ ଦିନ ଧରିକି ସେ ଚାକିରିରେ ଥିଲେ, ସେହି ଗଞ୍ଜାମ ଜିଲ୍ଲାରେ କେତେ ଦିନ ଧରିକି ଥିଲେ ଏବଂ କିପରି ଭାବରେ ତାଙ୍କ ଯେଉଁଠି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଯାହା ଯାହା ଦୁର୍ନୀତି କରିଥିଲେ ସେ ସମ୍ପର୍କରେ ଆମେ ଜାଣିଛେ ଏବଂ ତାକୁ ମଧ୍ୟ ଘଣ୍ଟ ଘୋଡ଼ା ଯାଇଥିଲା। ଖାଲି ଘଣ୍ଟ ଘୋଡ଼ା ଗଲା ନାହିଁ, ସେ ପାଠକ ହାତରୁ ଟଙ୍କା ମଧ୍ୟ ନେଇଛନ୍ତି, ଚିଫ୍ ମିନିଷ୍ଟର ନେଇଛନ୍ତି, ଚେକ୍ ନେଇଛନ୍ତି, ଏ କଥା ମଧ୍ୟ ଆପଣମାନଙ୍କ ପାଖରେ ଅଛି। ଏ କଥା ମଧ୍ୟ ଆପଣଙ୍କ ପାଖରେ ଅଛି, ସେ ଚାର୍ଟର୍ଡ ଏଥିରେ ବୁଲୁଥିଲେ, ଉଡ଼ାଜାହାଜରେ ବୁଲୁଥିଲେ। ଚାର୍ଟର୍ଡ ପ୍ଲେନ୍ଟିଏ ନେବାକୁ ହେଲେ ସରକାରଙ୍କର ନଜରରେ ରହିବ ହିଁ ରହିବ, କାରଣ ତାଙ୍କୁ ଯେଉଁ ସଂସ୍ଥା ଦେବ ସିଏ ତା'ର ରିକ୍ୱେସନ୍ କରିବ, ତା'ର ସମସ୍ତ କଥା ରହିବ, ସରକାର ପ୍ରତିଦିନ ତା ଉପରେ ନଜର ରଖନ୍ତି କିଏ କିଏ ଯାଉଛନ୍ତି, କୁଆଡ଼େ କ'ଣ ଯାଉଛନ୍ତି। ସୋ ଏସବୁ କଥା ତାଙ୍କ ନଜରରେ ଜ୍ଞାତସାରରେ ରହୁଥିଲା। ସେଇଥିପାଇଁ ଆଜି ଆମର ଏ ଡାକିବାର, ସାମ୍ବାଦିକମାନଙ୍କୁ, ବନ୍ଧୁମାନଙ୍କୁ ଡାକିବାର କାରଣ ହେଉଛି ଏଇ 10ଟି ପ୍ରଶ୍ନ ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇଁକି ରଖିବି, 10 କୋଶ୍ଚିନ୍ସ। ତା'ର ଉତ୍ତର ଆମେ ଆଉ କାହାଠାରୁ ଚାହୁଁନାହିଁ, ମୁଁ ଚାହାନ୍ତି, ମୁଁ ଅଲଗା ଅର୍ଥରେ କହିବି ନାହିଁ, କାରଣ ସବୁ ବିଜୁ ଜନତା ଦଳ ଲୋକଙ୍କୁ ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ କହିଛନ୍ତି ଯେ ଜଣେ କିଏ ଥାର୍ଡ ଫ୍ଲୋର୍ ଅଫିସର କହିଲେ କୁକୁର ସବୁ ବୋଲି ତାଙ୍କ ଭାଷାରେ କହୁଛନ୍ତି, ଆମେ ସବୁ ଦେଖୁଛୁ ତାଙ୍କ ଭିଡ଼ିଓରେ କୁକୁର କହିଲେ, ମୁଁ ସେ ଭାଷାରେ କହିବି ନାହିଁ, କିନ୍ତୁ ତାଙ୍କର ପ୍ରତିବାଦ କରିବାର ବା କହିବାର ଅପେକ୍ଷା ନିଜେ ମୁଖ୍ୟମନ୍ତ୍ରୀ ଯଦି ସଭାପତି ହୋଇଥାନ୍ତେ, ପାର୍ଟିର ସଭାପତି ହୋଇଥାନ୍ତେ, ମୋର କିଛି କହିବାର ନଥିଲା। ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଆସିକରି କହିବେ, ଆର ଉତ୍ତର ରଖିବେ। ମୁଁ ଆଶା କରିବି ସବୁ ସାମ୍ବାଦିକ ବନ୍ଧୁ ଖୋଜିବାକୁ ଯିବେ ତାଙ୍କୁ ଏ ପ୍ରଶ୍ନର ଉତ୍ତର ପାଇଁ, କାରଣ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଉତ୍ତର। ମୁଁ ଆଉ କାହାଠାରୁ, ଆକ୍ୟୁଜ୍ମାନଙ୍କଠାରୁ ଶୁଣିବାକୁ ଚାହେଁ ନାହିଁ ବା ଆକ୍ୟୁଜ୍ମାନଙ୍କ ପାଇଁ ଯିଏ ଆପ୍ରୁଭର୍ ହୋଇଛନ୍ତି ତାଙ୍କଠାରୁ ଶୁଣିବାକୁ ମଧ୍ୟ ଚାହେଁ ନାହିଁ। ଯେଉଁମାନେ ଭାଗ ନେଉଥିଲେ, ଭାଗ ପାଇଥିଲେ, ଆଜି ଭାଗ ନଥିବାରୁ ତାକୁ ଆପ୍ରୁଭର୍ କୁହାଯାଏ, ଭାଗ ନ ପାଇବାରୁ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ ପାଠ, ଏମାନଙ୍କ କଥା କେବଳ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଜାଣିବା ପାଇଁ ଚାହୁଁଛୁ। କ'ଣ ସେ ଗୋଟେ ପାଠକ ଓ ତାଙ୍କ ପୁଅଙ୍କର ଦୁର୍ନୀତି
निश्चित गोटे निरा कथा जदि आम खोजी बसवा खोलताड़ करवा राज्यर अनेक ऑफिसर इंजीनियर अनेक संपत्ति ठूल करतीवर्ष एम दौथे बुक सर्कुलर अनुसार सरकार को पाखरे उपस्थापन करुथिबे तांकर प्रॉपर्टी लिस्ट ताको आम कहू प्रत वर्ष सी भी दिखती मंत्री भी दिखती एम एल ए भी दिखती दुर्नीतिग्रस्त व्यक्ति और परिवार सह ए परिवार सह मुख्यमंत्री विश्वस्त प्रतिनिधि प्रदीप पाणिग्राही जोगसूत्र आम कहूना दफ्तर कही सारे मुख्यमंत्री दफ्तर एवं इनक्वारी कही सारे घनिष्ठ संपर्क मु सामाजिक कार्यक्रम को जाऊन बंधु बांधव कार्यक्रम जाऊन ये सागर बुलूले चार्टर्ड एरोप्लेन बुलूले ये सब कथा से आज जो सब प्रश्न हो सब उत्तर आमे आशा करूचु पुणी थरे रिपीट करूची मान मुख्यमंत्री ठारु प्रदीप पाणिग्राही संपर्क ब्रह्मपुर मद मृत्यु घटन गोटे मद मृत्यु घटना घटी मन पकई दौर कालंदी बेहरा बार कर दि जाइए आपण को मन खाली पकई दौ स्मरण करदे मीडिया आगे कह समय प्रदीप पाणिग्राही गोटे आंगूठी एक्सप्लेनेशन मागी पार्टी जे तांकर संपृक्ति आधे अच्छी मद मृत्यु घटना सहित संपृक्ति से मन पकई दौर आपण मानक मन पकाते जो मैंने थे से मीडिया से मन पक बाहर करेंगे से घटनाटी गला कड़े किए ताक चपिला सी गोटे उत्तर देते प्रदीप पाणिग्राही से कथा कहे जो सस्ता से कौन उत्तर लिखी से देवे से उत्तर देखिकी भयभीत मुख्यमंत्री ताकू से कथाटा चपेई देले एवं तापर तांको रिवार्ड दिगला से मंत्री हेले एवं तांको दायित्व रही मुख्यमंत्री को दायित्व आहुरी अधिक बलवत्तर हेले तांको सांगरे उड़ाजहाजे बुलिले एवं प्रथम प्रश्न से कौन उत्तर रखिथिले एवं कौन तांको विरुद्ध अभियोग थिला प्रदीप पाणिग्राही विरुद्ध में माननीय मुख्यमंत्री कहते तापर कौन अवस्था उपजिला ताकू पुणी नहींक्री अवस्थापित कले अवस्थापित कले नहीं प्रमोशन दे मुख्यमंत्री चतुरता हूँ जन को बाहर करदे टिके करदे पुणी अवस्थापित कर प्रमोशन देवा।